ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଏହି ଅବସରରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଗୋଲାମାଲ ଗ୍ରାମର 130 ପରିବାର ପ୍ରାୟ 800 ଜଣ ଆଜି ସମସ୍ତେ ରାଗ ଅଭିମାନ ଭୁଲି ଏକାଠି ନୂଆଖାଇ ପାଳନ କରି ଅଞ୍ଚଳରେ ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ଦେଖିବା ଏହାର ଏକ୍ସକ୍ଲୁସିଭ ରିପୋର୍ଟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଗୋଲାମାଲ ଗ୍ରାମରେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଇ ନୂଆଖାଇରେ ଗୋଟେ ନିଆରା ଢଙ୍ଗରେ ଆଜି ଗୋଲାମାଲବାସୀ ନୂଆ ଖାଉଛନ୍ତି। ଏ ଗୋଟେ ଆମ ସମାଜ ପାଇଁ ଗୋଟେ ଉଦାହରଣ। ଆସନ୍ତୁ ଦେଖିବା ସେଇ ନୂଆଖାଇର ଝଲକ କେମିତି ଆନନ୍ଦ ଉଲ୍ଲାସରେ ଗ୍ରାମବାସୀ ଏକାଠି ହୋଇ ନୂଆ ଖାଉଛନ୍ତି। ସମସ୍ତେ ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତେ ବରିଷ୍ଠ ନାଗରିକ ସମସ୍ତେ ମିଶି ଗୋଟିଏ ଜାଗାରେ ବସି ନୂଆ ଖାଇବା ଗୋଟେ ଆନନ୍ଦ ମଜା ଉଠାଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରିବା ଏଇ ଗ୍ରାମର ମୁଖିଆ ଯିଏ ବରିଷ୍ଠ ନାଗରିକ ମୁଖିଆ ଅଛନ୍ତି ତାଙ୍କୁ ସିଧାସଳଖ ପଚାରିବା ଏଇ ନୂଆ ଖାଇ ବିଷୟରେ। ତାଙ୍କୁ ମୋ ନାଁ ରଣଜିତ ସାହୁ। ଆଜି ଆପଣଙ୍କର ଗ୍ରାମରେ ଯେନ୍ ସମସ୍ତେ ମିଶିକିରି ଗ୍ରାମବାସୀ ମିଶିକିରି ଏକା ସାଙ୍ଗେ ନୂଆ ଖାଉଛନ୍ ସେ ବିଷୟରେ କିଛି କହୁନ। ଦେଖୁନ୍ ଏଇଟା କେବେ ତ ଏନ୍ତା ନାଇଁ ହେଇଥାଇ କି ଆମର ବାପ ଅମଲରେ ବି ଏନ୍ତା ନାଇଁ ହେଇଥାଇ କେବେ। ଏଇଖିନି ଆମର ପିଲାମାନଙ୍କର ଯୁବପିଢ଼ି ପିଲାମାନଙ୍କର ଉଦ୍ୟମ ହେତୁ ଏଇଟା ଗୋଟେ ନୂଆ ଗୋଟେ ଯୋଜନା କରାହେଲା। ଆଉ ଏଇ ନୂଆଖାଇଟା ଗାଁ ଯାକ ସମସ୍ତେ ଖାଇବା ବୋଲି ସେମାନେ ଗୋଟେ ପ୍ରସ୍ତାବ ନେଲେ ଆଉ ମିଟିଂ ଡାକିଲେ ଗାଁ ସାରା ମିଟିଂ ବସିକି ସମସ୍ତେ ମତ ଦେଲେ ଯେ ଆମେ ଗୋଟେ ନା ନୂଆ ଖାଇମୁ ବୋଲିକିରି ଆଉ ସମସ୍ତେ ଏଇଟା ଭାଇଚାରା ଆମର ଏଇଟା ଇଏ ହେଲା। ଆଉ ଦିନୁ ଆମେ ସମସ୍ତେ ଏନ୍ତା ହେଇକି ଆନନ୍ଦ ଉତ୍ସବ କରିକିରି ଖାଇମୁ ବୋଲିକିରି ଆଶା କରୁ। ଗୋଲାମାଲ ଗ୍ରାମର ଭାଇଚାରା ଏମିତି ହିସାବରେ ଭାଇଚାରା ଅଛି ସମସ୍ତେ ମିଶି ଗୋଟିଏ ଏକାଠି ନୂଆ ଖାଉଛନ୍ତି। ସେଥିପାଇଁ ଭଗବାନ ମା ସମଲେଶ୍ୱରୀ ଆମକୁ ଆଶୀର୍ବାଦ କରୁ ଏମିତି ତାଙ୍କର ଭାଇଚାରା ସମସ୍ତଙ୍କୁ ସବୁଦିନ ପାଇଁ ଲାଗି ରହିଥାଉ। ମୁଁ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲି କଳିଙ୍ଗ ଟିଭି 24।